କେଣ୍ଡାରେ ହସୁଛି ଧଳାସୁନା। କିଛି ସ୍ଥାନରେ କପା ଫସଲ ଏବେ ଅମଳ ହୋଇଯାଇଛି ତ ଆଉ କିଛି ସ୍ଥାନରେ ଅମଳ ଅପେକ୍ଷାରେ। ଚାରିଆଡ଼େ ଧଳା ଆଉ ଧଳା କପା ହସୁଛି, ହେଲେ ଚାଷୀ ମନରେ ହରସ ନାହିଁ। ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳର ଅଣ ଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିବା ବେଳେ ଚାଷୀ ଏବେ କପା ଚାଷ କରିବାରେ ଲାଗି ପଡ଼ିଛନ୍ତି। ଉତ୍ପାଦନ ମଧ୍ୟ ଭଲ ହୋଇଛି, ହେଲେ ସରକାରୀ ବିଧି ବ୍ୟବସ୍ଥାର ଶିକାର ହୋଇ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଚାଷୀ। କପା ବିକ୍ରୟ ପାଇଁ ଜିଲ୍ଲାର ବଡ଼ ଖମାରଠାରେ ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ତିଆରି ହୋଇଛି କପା ମଣ୍ଡି, ହେଲେ ମଣ୍ଡି କେବେ ଖୋଲୁନଥିବାରୁ କାମରେ ଲାଗୁନି। ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ କରିଛନ୍ତି କପା ଚାଷୀ। ବିକ୍ରିବଟାର ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ କପା ଚାଷୀ ହତାଶ ହୋଇପଡ଼ିଥିବା ବେଳେ ବାଧ୍ୟ ହୋଇ ଦଲାଲ ହାତରେ ନିଜର କଷ୍ଟ ଉପାର୍ଜିତ ଫସଲକୁ ଟେକି ଦେଉଛନ୍ତି, ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ସହି ବାହାରକୁ ଯାଇ ଅଯଥା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଆମ ଏଇଟା ହେଉଛି ଅଣ ଜଳସେଚିତ ଅଞ୍ଚଳ, ଆମର ଏଇନା କପା ବହୁତ ହେଉଛେ, ଚାଷ ହେଉଛେ, ଆଉ ଏଇନା ଆମର ଗୋଟେ ମଣ୍ଡି ଚାଲି ଅଛେ ଖମାର ମଠରେ, ସେନେ ବିକ୍ରି ନା ହେବା, ଆଉ ସେଟା ଆମେ କପା ନେଉଛୁ ଅଲଗା ଆଡ଼େ, ଯେନ୍ମାନେ କମ୍ ରେଟ୍ରେ ପୁରା ବିକ୍ରି ହେଉଛେ, ଆମେ ଲୋନ୍ ବାଡ଼ି କରିକି ଚାଷଗୁଡ଼ା କରୁଛୁ, ଯାହାଫଳରେ ଆମେ ଶୁଝି ନା ହେବା, ବହୁତ କ୍ଷତିରେ ସହୁଛୁ। ବାକି ଚାଷ ଠିକ୍ ଅଛେ, ବାକି ଠିକ୍ ଟାଇମ୍ରେ ଆମକୁ ଗଭର୍ଣ୍ଣମେଣ୍ଟ ନାଇଁ ଘେନ୍ବାର୍ ଲାଗି ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ମଣ୍ଡି ଖୋଲା ହେଇଛି ଆମର ବଡ଼ଖମାର ପାଖେ ଅଛେ, ବାକି ସେ କୌଣସି ଷ୍ଟାଫ୍ ନାଇଁନ, ଆଉ ଯେବେ ଆମେ କପା ବିକ୍ବାର୍ ଲାଗି ସେ ମଣ୍ଡି ପାଖକୁ କପା ଧରିକିରି ଯିମୁ, ସେନେ ଗୋଦାମ ଘରେ ଆଉ ସେ ଯେନ୍ ମଣ୍ଡି ଜାଗାରେ ତାଲା ପଡ଼ିଛି। ଆମେ ବାହାରକେ ଯଦି ଆମେ ବିକି ନେଉ ବୋଲେ ଦଲାଲ ହାତ ଆମେ ଟେକି ଦେଉଛୁ, ସେନେ ଯାହାର ଫଳରେ ଆମେ କମ୍ ବହୁତ କମ୍ ରେଟ୍ରେ ବିକୁଛୁ, ସେଥିଲାଗି ଚାଷୀମାନେ ଆମେ ବହୁତ ମାନେ ତଳକେ ଯାଉଛୁ ଉନ୍ନତମାନ କରି ନାଇଁ ପାର୍ବାକେ। ଜିଲ୍ଲାର ବୀରମହାରାଜପୁର ବ୍ଲକର ଅନେକ ଗାଁରେ ପ୍ରାୟ 5000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ପ୍ରଚୁର ପରିମାଣରେ କପା ଚାଷ ହୋଇଛି। ସରକାରୀ କପା ଦର କ୍ୱିଣ୍ଟାଲ ପିଛା 5825 ଟଙ୍କା ଥିବାବେଳେ 4000-5000 ଟଙ୍କାରେ ଚାଷୀ ଦଲାଲ ହାତରେ ଟେକିଦେବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ସେପଟେ 2 ବର୍ଷ ହେଲା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଣ୍ଡି ଖୋଲା ହେଉଛି, ହେଲେ ତାହା କାମରେ ଆସୁନି। ଅପରପକ୍ଷେ ସିସିଆଇ ସହ କଥା ହୋଇ ମଣ୍ଡି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କର୍ମଚାରୀମାନଙ୍କର ଅଭାବ ଲାଗି ବୋଲିକିରି ଆମେ ଠିକ୍ ସାରେ କପା ବିକ୍ରି ବି କରି ନାଇଁ ପାର୍ବାକେ, ଆଉ ଯେତେବେଳେ ବି ତାହେଲେ କପା ବିକ୍ରି କରିବା ଲାଗି ଆମେ ଚାହୁଁଛୁ, ସେତେବେଳେ ଆମେ କେତେବେଳେ ବଲାଙ୍ଗୀର, କେତେବେଳେ କଟ୍ରାମାଝି, କେତେବେଳେ ତାମାନେ ପାଟନାକୁ ନେଇକରି ବିକ୍ରି କରୁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କପା ମଣ୍ଡି ଖୋଲାଯାଇଥାଏ ଏବଂ ସେନା ଜାଗାରେ କୌଣସି ଅଫିସ୍ ମାନେ କର୍ମଚାରୀମାନେ ଯଦି ରହିକି ଯଦି କପା ଯଦି ମାନେ କିଣିତେ, ତାହେଲେ ଆମେ ଚାଷୀମାନେ ଉପକୃତ ହୋଇପାରୁଥୁ, ଏବଂ କର୍ମଚାରୀମାନଙ୍କର ଅଭାବ ଲାଗି ଆମେ ବାଧ୍ୟ ହେଇକି ଦଲାଲମାନଙ୍କର ହାତରେ ତାମାନେ ଅନ୍ୟତ୍ର ତାମାନେ ବିକ୍ରି କରିବାକୁ ପଡ଼ୁଛି। ଆମେ ସରକାରଙ୍କୁ ତାହେଲେ ଅନୁରୋଧ କରୁଛୁ, ଯଦି ତାମାନେ କପା ମଣ୍ଡି ତାମାନେ ପ୍ରକ୍ରିୟା ଯଦି ଆରମ୍ଭ ଯଦି ହେବା, ତାହେଲେ ଚାଷୀମାନେ ଠିକ୍ ମାନେ 2 ପଇସା ମାନେ ବେନିଫିଟ୍ ବି ପାଇପାରିବେ। ଆପଣ ସମସ୍ତେ ଜାଣିଛନ୍ତି କି କପର ଯେଟା କପା ଯେଟା କିଣୁଛନ୍ତି ସେଟା CCI କିଣୁଛନ୍ତି, ତ ଲାଷ୍ଟ ଇୟର୍ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲା କି ଏଇଠି ସେମାନେ ତାଙ୍କ ଏଜେଣ୍ଟକୁ ପଠାଇବେ ଏବଂ ଏଇଠି ଲୋକମାନଙ୍କ ଠାରୁ କିଣିକି ନେଇଯିବେ। ଏଇ ବର୍ଷ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେ ଆସିକି ଏଇଠି ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ପାଖରୁ କିଣିବେ, ତ ବିକଜ୍ ଆମର ଏଇଠି ପ୍ରଡକ୍ସନ୍ କମ୍ ଅଛି, ତ ସେମାନେ ଟିକେ ରିଲାକ୍ଟେଣ୍ଟ ହୁଅନ୍ତି ନର୍ମାଲି, ବଟ୍ ଆମେ ପରସ୍ୟୁ କରୁଛୁ, ମୁଁ ଆଶା କରୁଛି କି ସେମାନେ ଆସିକି ନେଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ବ୍ୟବସ୍ଥା ଥାଇ କପା ମଣ୍ଡି ନ ଖୋଲିବା ହେତୁ କପା ଚାଷୀ ଦଲାଲ ହାତରେ କମ୍ ମୂଲ୍ୟରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ଏଥିପ୍ରତି ସରକାର ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।